ଆଜିଠୁ ଦୈତ୍ୟନଗରରେ ରାଜ୍ୟର ପ୍ରଥମ ପ୍ଲାଜମା ଥେରାପି ଆରମ୍ଭ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରର ସମ୍ କିମ୍ସ କଟକର ଅଶ୍ୱିନୀରେ ଚିକିତ୍ସା ନୋଡାଲ ସେଣ୍ଟର ଏସ୍ସିବି ମେଡିକାଲ ଗଞ୍ଜାମରେ ସାଂଘାତିକ ହେଉଛି କରୋନା ମୁକାବିଲା ପାଇଁ 47 ଓଆର୍ଏସ୍ 5 ଓଏସ୍ ଅଫିସରଙ୍କୁ ଗଞ୍ଜାମ ପଠାଇଲେ ସରକାର 100 ଆୟୁଷ ଡାକ୍ତର 30 ଏମ୍ବିବିଏସ୍ ଡାକ୍ତର ନିୟୋଜିତ ହସ୍ପିଟାଲରୁ 2 କରୋନା ଆକ୍ରାନ୍ତ ଚମ୍ପଟ ବ୍ରହ୍ମପୁର ଟାଟା କୋଭିଡ ହସ୍ପିଟାଲରୁ ଆସିଲା ସାଂଘାତିକ ଘଟଣା 3 ଦିନ ପରେ ବି ପୋଲିସ ପାଉନି ପତା ସୁରକ୍ଷା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନବାଚୀ କରୋନା ଲଢ଼େଇରେ ଦିଲ୍ଲୀକୁ ସାହା ହେଲେ ଅମିତ ଶାହା ସଠିକ୍ ରଣନୀତିକୁ ଲାଗିଲା ସଂକ୍ରମଣରେ ବ୍ରେକ୍ ନିୟନ୍ତ୍ରଣରେ ରହିଛି ରାଜଧାନୀର ସ୍ଥିତି 36 ଘଣ୍ଟାରେ 3 ବୈଠକରେ ପ୍ରସ୍ତୁତ କରିଥିଲେ ବ୍ଲୁପ୍ରିଣ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରର ସାଂଘାତିକ କାରନାମା ପ୍ରବାସୀଙ୍କୁ ଖୁଲ୍ଲମ ଖୁଲ୍ଲା ମିଳୁଛି ଅବକାରୀ ସାମଗ୍ରୀ ଟଙ୍କା ନେଇ ଗାଡ଼ିରେ ବୁଲିବାକୁ ଛାଡ଼ି ଦେଉଛି ସିକ୍ୟୁରିଟି ଗାର୍ଡ ସମ୍ବଲପୁର ବାମରାରେ ଏମିତି ଚାଲିଛି କରୋନା ମୁକାବିଲା ଏବଂ ଆଜି ପ୍ରକାଶ ପାଇବ ସିବିଏସ୍ଇ 10ମ ଶ୍ରେଣୀ ପରୀକ୍ଷା ଫଳ ମଧ୍ୟାହ୍ନରେ ୱେବ୍ସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ ଏଥର ବାହାରିବନି ମେରିଟ୍ ଲିଷ୍ଟ ଯେଉଁ ସ୍ତରରେ ବି ପ୍ରକାଶ ପାଇବନି ଟପର ତାଲିକା